ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ବର୍ଷା ପାଗ ଦେଖି ଭୁବନେଶ୍ୱରରେ ମୋର ଗୋଟେ ଛୁଆବେଳର କଥା ମନେ ପଡ଼ିଗଲା, ଗାଁ କଥା। ଯଦି ଆପଣମାନଙ୍କର ସମୟ ଅଛି 2 ମିନିଟ୍, ତାହେଲେ କହିବି, ନହେଲେ କହିବିନି। ଯଦି ଶୁଣିବେ ଲାଷ୍ଟ ପର୍ଯ୍ୟନ୍ତ କହିବି, ତାହେଲେ କହୁଛି ଶୁଣନ୍ତୁ। ଯେତେବେଳେ ଆମେ ଗାଁ ରହୁଥିଲୁ ଛୁଆବେଳେ, ମାନେ ଦ୍ୱିପହର ଟାଇମ୍ରେ ଆମେ ଯଦି ମନେକର ଖାଇକି ଶୋଇଥିବୁ କି ଟିଭି ଦେଖୁଥିବୁ କି କ'ଣ ଗୋଟେ ଖେଳୁଥିବୁ, ଦେଖିବ ଆମ ନୟାଗଡ଼ ସାଇଡ଼୍ରେ ଖରାଦିନ ଟାଇମ୍ରେ କାଳବୈଶାଖୀ ବର୍ଷା ପ୍ରାୟ ସବୁ, ମାନେ ପ୍ରାୟ କହିବାକୁ ଗଲେ ପ୍ରାୟ ଟାଇମ୍ ହୁଏ। ଯେମିତି ଦିନ 2ଟା ଖଣ୍ଡେ ହେଇଯିବ, ଭାଇ କେଉଁଠି ଥିବ ବର୍ଷା, ପୁରା ଆକାଶରେ କଳା ବାଦଲ ଧରି ପୁରା ପବନ ଫବନ ହେଇକି ହେବି ଜୋରୁ ଆସିବ। ଆମ ଗାଁ, ଆମ ଘର ପାଖାପାଖି ଗୋଟେ ଆମ୍ବ ତୋଟା ଅଛି ହେଲା। ଆମେ କ'ଣ କରିବୁ, ଯେତେବେଳେ ଜୋର ପବନ ଆସିବ, ଭାଇ ବିଶ୍ୱାସ କରିବୁ, କାଲୁ ବାଲୁ ହେଇକି ଯିଏ ଯୁଆଡ଼େ ଦୌଡ଼ିବୁ, ମାନେ କୁଆଡ଼େ କହିଲେ ଆମ୍ବ ଗୋଟିଆକୁ। ବିଶ୍ୱାସ କରିବେନି, କାଲୁ ବାଲୁ ପେଲା ଠେଲା ହେଇକି ଯିଏ ଯାହାର ଆମ୍ବ ଗୋଟା ଗୋଟେ କରିକି ସେଠୁ ଦଳେ ପଡ଼ି ଗଡ଼ିକି ତାଙ୍କ ଆଣ୍ଠୁ ଗଣ୍ଠି ଛିଡ଼େଇ ପକେଇବେଣି। ହେଟା ଆମ୍ବ ଗୋଟିଏ ଗୋଟେ ଗୋଟେ ନଥିବି, ମୋତେ କିଏ ପେଲି ପକାଉଥିବ, ମୁଁ ବି କାହାକୁ ପେଲି ପକାଉଥିବି। ଲାଷ୍ଟକୁ ଏଇ 2 3ଟି ଆମ୍ବ ଗୋଟେଇକି ଆଣିଥିବୁ ଯେ ପୁଣି ସେ ଗଛ ମୂଳରୁ, ମାନେ ଆମ୍ବ ତୋଟାରୁ ଘରକୁ ଆସିଲା ପର୍ଯ୍ୟନ୍ତ, ମାନେ ଆସିଲା ବେଳକୁ ସେଥିରୁ ସବୁ ଆଉ ଖାଇ ଦେଇଥିବୁ। ଘରେ କେବେ କୁଆଡ଼େ ଯାଇଥିଲୁ, ଯାଇଥିଲୁ ଆମ୍ବ ଗୋଟିଏ, କାହିଁ ଆମ୍ବ ତ ଗୋଟିଏ ନାହିଁ, ଖାଲି ହାତରେ ଆସିଛୁ, ଆମ୍ବ କାହିଁ? ସିଆଡ଼େ ଭାଇ ଆମ୍ବ 2 3ଟା କ'ଣ ଖାଇଥିବୁ ନ ଖାଇଥିବୁ, ଇଆଡ଼େ ଘରେ ବାପା ମାଆଠୁ ବହେ ମାଡ଼। ଏଇଟା ଗୋଟେ ଆଜି ମନେ ପଡ଼ିଲା, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଯଦି ଭଲ ଲାଗିଥିବ ଟିକେ ଖୁସି ହେବେ ଆପଣମାନେ ଶୁଣିକି। ରହୁଛି।